ମଣିଷ ଏତେ ବି ହିଂସ୍ର ହୋଇପାରେ ତାହା ଏବେ ଆପଣଙ୍କୁ ଆମେ ଦେଖାଇବୁ। କିନ୍ତୁ ସବୁଠାରୁ ଦୁଃଖର ବିଷୟ ହେଉଛି ମଣିଷ ନିଜେ ଗୋଟେ ମଣିଷ ହୋଇ ଅନ୍ୟକୁ କିପରି ମାରିପାରେ, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ। ସାଧାରଣ ଜମିବାଡ଼ି ମାମଲାକୁ ନେଇ ହତ୍ୟାକାଣ୍ଡ ହୋଇଛି, ସେ ପୁଣି ଭୟଙ୍କର ହତ୍ୟା ଯାହାକୁ ଦେଖିଲେ ଆପଣ ମଧ୍ୟ ବିଚଳିତ ହୋଇଯିବେ, କିନ୍ତୁ ସେ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଇ ପାରିବୁ ନାହିଁ। ଜମିରେ ପାଣି ମଡ଼ାଇବାକୁ ନେଇ ହତ୍ୟାକାଣ୍ଡ, ବାପା ମୃତ ହୋଇଥିବା ବେଳେ ପୁଅ ଗୁରୁତର ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଆମ୍ବ ସରଭଟା ଗାଁରେ ଘଟିଛି ଏଭଳି କିଛି ହତ୍ୟାକାଣ୍ଡ। ମୃତକ ହେଲେ ଗାଁର 75 ବର୍ଷୀୟ ବାସୁଦେବ ସାହୁ ଆଉ ତାଙ୍କର ପୁଅ ସୁରେନ୍ଦ୍ର ସାହୁ ଗୁରୁତର ଅବସ୍ଥାରେ ଏବେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। କୌଣସି କାରଣରୁ ଜମିରେ ପାଣି ମଡ଼ାଇବାକୁ ନେଇ ପୂର୍ବରୁ ବଚସା ଲାଗି ରହିଥିଲା, ଆଜି ପୁଣି ଗାଁ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଉଭୟ ପରିବାରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଗାଁର ରଞ୍ଜିତ ସାହୁ ଏବଂ ରଞ୍ଜନ ସାହୁଙ୍କ ଆକ୍ରମଣରେ ବାସୁଦେବଙ୍କର ମୃତ୍ୟୁ ହୋଇଯାଇଛି ଆଉ ସୁରେନ୍ଦ୍ର ସାହୁ ଗୁରୁତର ଆହତ ହୋଇଛନ୍ତି। ସୁବଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଅଭିଯୁକ୍ତ ରଞ୍ଜିତ ଓ ରଞ୍ଜନଙ୍କୁ ଅଟକ ରଖିଥିବା ସହ ତଦନ୍ତ ଆରମ୍ଭ କରିଛି। ଆରେ ମାନେ ଯାଇଥିଲେ ଯେ କ୍ଷେତ ଆଡୁ ଇମାନେ ଆଗରୁ ଟାଙ୍ଗି ନେଇକି ରଖିଥିଲେ ମୁଁ ଆଇଲେ ଆମର ଘରେ ଲାଗିଲେ କହିଲି ଘରେ ଆମର କେହି ନାହିଁ ତମେ ନାଇଁ ଲାଗ ଆର୍ ଯିଏ ଯାଇଛି କ୍ଷେତ ଆଡେ ଆସୁ ତମେ ଘରେ ଯଦି କୁହାକୁ ହେବ ନା କୁହାକୁ ହେବ ଶୁଭ ମତରେ କାହିଁକି ଲୋଡ଼ିବ ବୋଲି ମୁଁ ସେତିକି କହିଲି ଆର୍ କିଛି ନାହିଁ କହିଲି ଆଜ୍ଞା। ତାପରେ ଇମାନେ କ୍ଷେତ ଆଡୁ ଆଇଲେ କ୍ଷେତ ଆଡୁ ଯେତେବେଳେ ଆସିସାରିଲେ ଆଜ୍ଞା ତାପରେ ଏତିକି ଆମେ ଘରକେ ଗଲେ ନାଇଁ ଅଛି ନଳିକ ସାମ୍ନାରେ ଏତକେ ହେଇଥିଲେ ତାପରେ ତାର ଦୁଇ ବାପକୁ ଆସୁଥିଲେ ହାଡ଼ୁ ତାପରେ ଏତକେ ହେଇଥିଲେ ତାପରେ ସେନୁ ଆଇଲେ ଏମିତି ଇମାନେ ବାପକୁ ଦୁଇ ଭାଇ ଆଉ ଦୁଇ ବାପକୁ ଚାରି ଯାକ ହେଇକିରି ସମସ୍ତେ ହେଇକିରି ବାହାରି କହିଲେ ଆର୍ ଯୋଡ଼େ ଟାଙ୍ଗି ଧରିଥିଲେ ଆଜ୍ଞା ଆର୍ କାଟିଛ ଦାଦାକି ବି କାଟିଛ ଆମର ସାର୍ଟାକି ବି କାଟିଛ ତାକୁ କାଟିଛ ସୋନପୁର ନେଇଛ ଆଜ୍ଞା। ସକାଳେ ଅଂଶରଟା ଗ୍ରାମର ମହରକୁ ସାହୁ ସୋଲିଆ ଥାନାରେ ଗୋଟେ ଅଭିଯୋଗ କଲେ ଯେ ତାଙ୍କର ବାପା ବାସୁଦେବ ସାହୁଙ୍କୁ ତାଙ୍କର ଭାଇ ଚକା ସାହୁ ଏବଂ ଆର ତା ଦୁଇ ଜଣ ପୁଅ ଜମି ବିବାହକୁ ସଂକ୍ରାନ୍ତକୁ ନେଇକି ତାଙ୍କର ଗଣ୍ଡଗୋଳ ହେଲା ଆଉ ସେହି ହିସାବରେ ସେମାନେ ତାଙ୍କର ଫାର୍ସାରେ ତାଙ୍କୁ ହାଣିଦେଲେ, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ତାର ଡେଥ୍ ହୋଇଗଲା। ଏହି ସଂକ୍ରାନ୍ତରେ ସୋଲିଆ ଥାନା କେସ୍ ନମ୍ବର 152 ଅଣ୍ଡର ସେକ୍ସନ 332 334 କେସ୍ ହେଇଛି, ଆଉ ତଦନ୍ତ ଚାଲିଛି ଆଉ ତଦନ୍ତ ଯାହା ସୋନପୁରରୁ ରାଜେଶ ସେଠୀଙ୍କ ରିପୋର୍ଟ ଓଡ଼ିଶା ଭାସ୍କର।